ଚୀନ ଘେରାବନ୍ଦୀରେ ତାଇୱାନ ତାଇୱାନ ଆକାଶରେ ଚୀନର 27 ଯୁଦ୍ଧ ବିମାନ ତାଇୱାନରୁ ସବୁ ଦିଗକୁ ଅବରୋଧ କଲା ଚୀନ ଏବେ ତାଇୱାନକୁ ନେଇ ଦୁଇ ମହାଶକ୍ତି ଚୀନ ଓ ଆମେରିକା ମଧ୍ୟରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି ତାଇୱାନର ସ୍ୱାଧୀନତା ଓ ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେରିକା ବଦ୍ଧପରିକର ବୋଲି ପୁଣି ଘୋଷଣା କରିବା ପରେ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି ତାଇୱାନ ଉପରେ ରାଗ ସୁଝାଇବାକୁ ଚୀନ ତାଇୱାନକୁ ଛଅପଟୁ ଘେରି ରହିଛି ଚୀନର ଯୁଦ୍ଧ ପୋତଗୁଡ଼ିକ ତାଇୱାନକୁ ପୂରା ଘେରାବନ୍ଦୀରେ ରଖିଥିବା ବେଳେ ଚୀନର 27 ଯୁଦ୍ଧ ବିମାନ ତାଇୱାନ ବାୟୁ ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିଛି ତାଇୱାନ ଜଳରାଶିରେ ଚୀନ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି।